ଗ୍ରାମବାସୀଙ୍କୁ ରାସ୍ତା କଷ୍ଟ, କାଦୁଅ ପଚପଚ କଞ୍ଚା ରାସ୍ତା ଦେଉଛି ଜମ ଯନ୍ତ୍ରଣା, ନୀତି ଚଲାବାଟ ସୃଷ୍ଟି କରୁଛି ପୋଖରୀର ଭ୍ରମ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ମାଓ ଇଲାକା ଘାଟମାଲ ପଞ୍ଚାୟତର ତିଳେଇ ପଲମାରୁ ପୋଡ଼ାପଦର ରାସ୍ତାର ଦୃଶ୍ୟ। ସ୍ୱାଧୀନତାର ବହୁ ବର୍ଷ ବିତି ଯାଇଥିଲେ ବି ରାସ୍ତା ପାଇଁ ଜମ ଯନ୍ତ୍ରଣା ଭୋଗୁଛନ୍ତି ସିନାପାଲିବାସୀ। ଏପଟେ ବର୍ଷର ବାକି ଦିନମାନଙ୍କରେ କଷ୍ଟେମଷ୍ଟେ ଯାତାୟାତ ପାଇଁ ଏହି ଜଙ୍ଗଲି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ବର୍ଷା ଦିନରେ ରାସ୍ତାର ଅବସ୍ଥା ନ କହିବା ଭଲ। କେଉଁଠି କାଦୁଅ ପଚପଚ ତ ଆଉ କେଉଁଠି ରାସ୍ତା ସୃଷ୍ଟି କରୁଛି ପୋଖରୀର ଭ୍ରମ। ଏପଟେ ରାସ୍ତାର ଅବସ୍ଥା ଅତ୍ୟଧିକ ଖରାପ କାରଣରୁ ରାତିରେ ଏହା ଜଙ୍ଗଲି ଜନ୍ତୁମାନଙ୍କ ଆସର ହୋଇଥିବା ବେଳେ ରାତିରେ ଏହା ମରଣ ଜନ୍ତା ହୋଇ ଆଗରେ ଛିଡ଼ା ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଉପାନ୍ତବାସୀ। ରାସ୍ତା ଭଲ ନିଆ ଖାତର ନା ଯେ ମାନେ ଚାଲୁଥିଲେ ହିଟି ପରୁଚ କେନ୍ତା ଏଇଟା ମେଟ୍କେ ଆଣିଲା ଆରୁ ଇ ଲାଲ ମେଟ୍କେ ଦି ଦେଲା ଅଛେ ହାତକେ ଯାଇ ଭିତରେ ଯୋଉଛେ ଇଟା ତ ବାଟେ ଚାଲି ନି ହେବାନେ ଖୁବ୍ କାଦ ହେଇଯାଉଛେ ପେନ୍ ରହିଯାଉଛେ। ଉରୁମ୍ ପକେଇଲେ ଉରୁମ୍ ବି ତ ଗୋଟେ ଟ୍ରିପ୍ କି ଦେଲା ଦୁଇ ଟ୍ରିପ୍ ତାର ଜଣାନି ଯେନ୍ତା ବାଟେ ଯେ ଯୋଗଫଟେ ଯିବା ଲାଗେ ଆମର ଘାଟମାଲ ପଞ୍ଚାୟତ ଯିବା ଲାଗେ ବହୁତ ଅସୁବିଧା ପଡ଼ିଯାଉଛି କି ନାଇଁ ସବୁ ପଇସା ପତ୍ର ଖାଇ ଦେଇଥିବେ ନାଇଁ ଟା ନି ହେବାନେ। ରାସ୍ତା କେନ୍ତା ହେଇଛି? ରାସ୍ତା ଟିକେ କାଦୁଏ ନା ଆଜ୍ଞା ପୁରା ଯୋଗ ଭଟା ପତ ପୁରା କାଦୁଏ ନେ ପଞ୍ଚାୟତକେ ଯିବା ଲାଗିବା ମସ୍କୁଲ ଲାଗିଯାଉଛି ଡିମେରେ ବାହାରିନୁ ବହୁତ ବଡ଼ ଅସୁବିଧା ହେଇଯାଏ ଆଜ୍ଞା ବା। ରାସ୍ତାର ସମସ୍ୟାକୁ ନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଏପଟେ ସେହି ଇଲାକାରେ ପ୍ଲାଣ୍ଟେସନ କରାଯାଉଥିବାରୁ ବନ ବିଭାଗ ନିଜର ସୁବିଧା ପାଇଁ ରାସ୍ତାରେ ଅଳ୍ପ ମୋହରମ ବିଛାଇଥିଲା, ତାହା ବି ଲଗାଣ ବର୍ଷା କାରଣରୁ ଧୋଇବାକୁ ବସିଥିବା ବେଳେ ରାସ୍ତା ନିର୍ମାଣ ନେଇ ଶୀଘ୍ର ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ବ୍ଲକର ରାସ୍ତା ଲାଗି ମନା କରାହଉଛି, ଏନ୍ଆର୍ଜିର 10 ଲକ୍ଷର ଫାଇଲ୍ ବନିଥିଲା, ତ ତାପରେ ବି ଆଇଓର କାମର ବି 7 ଲକ୍ଷ ଫାଇଲ୍ ବନିଥିଲା, ସେଟାକେ ବି ଚାପିକି ରଖିଦେଇଛନ୍ତି। ଆର୍ ସେମାନେ ଲିପା ମ୍ୟାଟ୍କେ ଆଣିକରି ପକେଇ ଦେଇଛନ୍ତି ତିଲିପଲା ରାସ୍ତା, ପୋଡ଼ାପଦକ ଯିବା ରାସ୍ତା ଲାଗି ରାସ୍ତା ଲଜ୍ ପଚି ଯାଉଛେ, ଯିବାକେ ଲୁକ୍ ଗଲେ ସରଲି ଯାଉଛେ। ଏବେ ପର୍ଯ୍ୟନ୍ତ ସେଇଠି କିଛି କାମ ହେଇନାହିଁ, ଯେହେତୁ ଆମର ସେପଟେ ପ୍ଲାଣ୍ଟେସନ୍ ରହୁଛି, ତେଣୁ ପ୍ଲାଣ୍ଟେସନ୍କୁ ଚାରା ନେବା ପାଇଁ ଆମେ କିଛିଟା ମୋରମ ପକେଇ ଦେଇଥିଲୁ, କିନ୍ତୁ ଯେତେବେଳେ ଫଣ୍ଡ ଆସିବ ଆମେ ଭଲ ଭାବରେ ସେ ରାସ୍ତାଟାକୁ ମରାମତି କରିବୁ। 24 ବର୍ଷ ଧରି ଶାସନରେ ଥିଲେ ବିଜେଡି ସରକାର, ଶାସନରେ ରହି କେବଳ ଆତ୍ମପ୍ରଚାରକୁ ଗୁରୁତ୍ୱ ଦେଇଥିବାରୁ ଏହାର ଦଣ୍ଡ ପାଉଛନ୍ତି ନିରୀହ ଉପାନ୍ତବାସୀ, ଏବେ ନୂଆ ସରକାରଙ୍କ ଭରସାରେ ଖଡ଼ିଆଳବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।